ନ୍ୟୁଜ୍ ସେଭେନ୍ ମହାପ୍ରଭାବ ଷ୍ଟିଙ୍ଗ ଅପରେସନ୍ ସିରପ୍ ସ୍ଲୋ ପଏଜନକୁ ନେଇ ଆକ୍ସନ୍। ପଶ୍ଚିମ ଓଡ଼ିଶାରେ ବେଆଇନ କପ୍ ସିରପ୍ କାରବାର ମାମଲାର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ପଦକ୍ଷେପ ନେବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସେପଟେ କପ୍ ସିରପ୍ କାରବାର ମାଷ୍ଟର ମାଇଣ୍ଡ ସାନ ନେଗି ଗିରଫ ହେବା ପରେ ତାର ଦୁଇ ଜଣ ସହଯୋଗୀଙ୍କୁ ଧରିଛି ବଲାଙ୍ଗୀର ପୋଲିସ। ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ର ଚେର ଓପାଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ। ଲୋକଙ୍କ ମୁହଁରେ ଏଭଳି ନିଶା ଦେଇ ମାଲାମାଲ ହେଉଥିବା କର୍ପୋରଦାରଙ୍କ ଚେର କେଉଁ ଯାଇ ଯାଇଛି ତା'ର ମୂଳ ହିଁ ଓପଡ଼ାଯିବ। ନ୍ୟୁଜ୍ ସେଭେନ୍ର ଷ୍ଟିଙ୍ଗ ଅପରେସନ୍ ସିରପ୍ ସ୍ଲୋ ପଏଜନ୍ ପରେ ଏବେ ଆକ୍ସନ୍କୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ। ଓଡ଼ିଶା ଛତିଶଗଡ଼ ସୀମାରେ ଚାଲିଥିବା କାରବାର ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଭିନ୍ନ ସ୍ଥାନରେ ଚଢ଼ାଉ ଚେକିଂ ସହିତ ମନିଟରିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଟା ବେସିକାଲି ଛତିଶଗଡ଼ ବର୍ଡର ଆମର ଇନଫର୍ମେସନ ଥିଲା ଏଇ ଯେଉଁ କୋଡ଼େନ୍ କପ୍ ସିରପ୍ ଏମିତି ସବୁ ଆସୁଛି ତେଣୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତେଣୁ ଆମର ଭିଜିଲ ଏହି ପ୍ରକାର ରହିବ ଏବଂ ୱିଲ୍ କଣ୍ଟିନ୍ୟୁ ଟୁ ଡୁ ଦ ଏନ୍ଫୋର୍ସମେଣ୍ଟ। ପୁରା ପଶ୍ଚିମ ଓଡ଼ିଶାରେ କପ୍ ସିରପ୍ ନିଶାର ଖାଇବା ମିଳିଛି। ନ୍ୟୁଜ୍ ସେଭେନ୍ ତାର ଷ୍ଟିଙ୍ଗ ଅପରେସନରେ ବିଭିନ୍ନ ଜିଲ୍ଲାର ଚିତ୍ର ଦେଖାଇଥିଲା। କେତେ ଦିନ ହେଲା ନେଉଛନ୍ତି ଏନ୍ତା? ପୁରା ବହୁତ ଦିନ ହେଲା। ତଥାପି କେତେ ଦିନ ଏବେ ଧରା ପଡ଼ିଛି କିଙ୍ଗ ପିନ୍ ସାନ ଓରଫ ଗୋବିନ୍ଦ ନେଗି। ନା ସିନା ସାନ, କିନ୍ତୁ ନେଟୱାର୍କ ଖୁବ୍ ଲମ୍ବା। ସାନ ନେଗିକୁ କାରବାରରେ ସହଯୋଗ କରୁଥିବା ଦୁଇ ଜଣଙ୍କୁ ପୋଲିସ କାବୁ କରିଛି। ଏମାନେ ହେଲେ ବଲାଙ୍ଗୀରର ଅଜିତ ନନ୍ଦ ଓ ଭୁବନେଶ୍ୱରର କୋଳଥିଆ ଅଞ୍ଚଳର ଫାରୁକ ଖାଁ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାନ ନେଗିଠାରୁ ପୋଲିସ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଥିବା ଏକ ଲାଲ ରଙ୍ଗର ଇନୋଭା କାର ସହିତ ଚାରିଟି ମୋବାଇଲ ଓ ନଗଦ 55,200 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରିମାଣ୍ଡରେ ଆଣିକି ଅନ୍ୟ ବି ତାଙ୍କର ଯେଉଁ ଲିଙ୍କ ଥିବ, ଅନ୍ୟ ବି ଯେଉଁ ଫାଇନାନ୍ସର ଥିବେ, ଅନ୍ୟ ବି ତାଙ୍କର ଯେଉଁ ଲୋକାଲ ଲେଭେଲରେ ସପ୍ଲାୟର ଥିବେ ତାଙ୍କୁ ବି ଆମେ ବର୍ତ୍ତମାନ ତାଙ୍କ ପାଇଁ ବି ଧରିବାକୁ ଚେଷ୍ଟା କରୁଛୁ। ତାଙ୍କ ବର୍ତ୍ତମାନ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ତାଙ୍କର ଅନ୍ୟ ଜିନିଷ ତାଙ୍କର ଅନ୍ୟ କିଛି ଆଉ କାମ ଥିଲା କି ୟା ଉପର ଲେଭେଲରେ ସେମାନେ ମାଲ କୋଟି ଆଣିଥିଲେ କେମିତି ଆଣୁଥିଲେ ସେ ବିଷୟରେ ଆମେ କଡ଼ାକଡ଼ି ଇନ୍ଭେଷ୍ଟିଗେସନ କରିବୁ। ଦୁଇ ଦିନ ତଳେ ଭୁବନେଶ୍ୱରରୁ ସାନ ନେଗି ସହିତ ତାର ଦୁଇ ଜଣ ସହଯୋଗୀଙ୍କୁ ଉଠାଇଥିଲା ପୋଲିସ। ନ୍ୟୁଜ୍ ସେଭେନ୍ର ଘନ ଘନ ଖବର ପ୍ରସାରଣ ପରେ ପୋଲିସର ମଧ୍ୟ ଘନ ଘନ ଜେରା ପରେ ଆଜି ଗିରଫ କରି ଏମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀରରେ କପ୍ ସିରପ୍ର କୁଜି କାରବାର କରୁ କରୁ ନିଶା କାରବାରର କିଙ୍ଗ ପିନ୍ ପାଲଟି ଯାଇଥିଲା ସାନ ନେଗି। ତାର ଅପରେସନରେ ନଜର ଥିଲା ସହର ତଳି କିମ୍ବା ଗାଁ ଗହଳି। ଭୁବନେଶ୍ୱରରୁ ହିଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସେ କପ୍ ସିରପ୍ ବେଆଇନ ସପ୍ଲାଇ କରୁଥିଲା। ଖାଲି ଲୋକାଲ ଲେଭେଲ ଲୋକ ଧରିକି ଲାଭ ନାହିଁ, ତାର ଉପର ଯେଉଁ ଥିବ, ତାର ପଛରେ ଯେଉଁ ଥିବ, ଫାଇନାନ୍ସର୍ସ ମୋଟିଭେଟର ଇନ୍ଷ୍ଟିଗେଟର ଆଉ ମାଷ୍ଟର ମାଇଣ୍ଡ ସମସ୍ତଙ୍କୁ ଆମେ ପଛରେ ଲାଗୁଛୁ। ଆଉ ଆମେ ଆଶା କରୁଛୁ କି ନଟ ଓନ୍ଲି ସାମ୍ନା ନେଗି ଆଉ ତାର ଅନ୍ୟ ଲୋକ, ଅନ୍ୟ ବି ଲୋକ ଥିବେ ଯେଉଁ ସପ୍ଲାଏ କରୁଥିବେ ତାଙ୍କ ପଛରେ ବି ଆମେ ଅଛୁ। ନିଶ୍ଚିତ ରୂପରେ ଆମେ ସେଥିରେ ସକ୍ସେସ ପାଇବୁ। ବେଆଇନ କପ୍ ସିରପ୍ କାରବାରରେ ଏପର୍ଯ୍ୟନ୍ତ 15 ଜଣ ଗିରଫ ହୋଇସାରିଲେଣି। ପୁରା ପଶ୍ଚିମ ଓଡ଼ିଶାର ନେଟୱାର୍କ ଚେର କେଉଁଠି ପୋଲିସ ତାହା ବି ଜାଣିସାରିଲାଣି। ଅସଲ ମାଷ୍ଟର ମାଇଣ୍ଡର ଚେହେରା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ ନ୍ୟୁଜ୍ 7।